ବୋହୂମାନେ ଘରକୁ ଆସିଥିଲେ। ଫିକା ପଡ଼ିଥିବା ଘର ପୂରି ଉଠିଥିଲା। ରୋଷେଇ ସରିବା ବେଳକୁ ବାପା କହିଲେ, ଟିକେ ପନିର ହୋଇଥିଲେ ବହୁତ ଭଲ ହୋଇଥାନ୍ତା। ପୁଅ ଭାବିଲା, ଏବେ ତ ବଜାରରୁ ପନିର ଆଣି ପ୍ରସ୍ତୁତ କରିବା ସମ୍ଭବ ନୁହେଁ। ବାପାଙ୍କ ଇଚ୍ଛା ପୂରଣ କରିବାକୁ ପୁଅ ଚେଷ୍ଟା କଲା। କାହାକୁ ନ ଜଣାଇ ତାଙ୍କ ବୋଲହାକ କରୁଥିବା ପିଲାଟିକୁ ଗାଡ଼ି ଓ ଟଙ୍କା ଦେଇ ହୋଟେଲକୁ ପନିର ଆଣିବାକୁ ପଠାଇଲେ। ଏ ପାଖରେ ସମସ୍ତେ ଏକାଠି ଖାଇ ବସିଥିଲେ। କିଛି ସମୟ ପରେ ଶୁଖିଲା ମୁହଁରେ ପିଲାଟି ପହଞ୍ଚିଲା। ପିଲାଟି କହିଲା, ବାବୁ ଶୀଘ୍ର ଆସିବା ବେଳେ ବାଟରେ ବ୍ୟାଗ୍ଟି କେଉଁଠି ପଡ଼ିଯାଇଛି। ପୁଅ ପିଲାଟିର ପକେଟରେ ହାତ ପୂରାଇ ଦେଖିଲା, ସେ ଦେଇଥିବା 500 ଟଙ୍କିଆ ନୋଟ୍ଟି ଅଛି। ରାଗରେ ତମ ହୋଇ ତାକୁ ଚାପୁଡ଼ାଟାଏ ପକାଇଲା ଏବଂ କହିଲେ, ହଇରେ ତୁ ପକେଟରେ ଟଙ୍କା ରଖିଛୁ ଅଥଚ ପନିର ନ ଆଣି ମିଛ କହୁଛୁ। ପିଲାଟି କାନ୍ଦି କାନ୍ଦି କହିଲା, ବାବୁ ମୋତେ ମାରନ୍ତୁନି, ମୁଁ ସତ କହୁଛି ବ୍ୟାଗ୍ଟି ବାଟରେ କେଉଁଠି ପଡ଼ିଯାଇଛି। ତାପରେ ଘଟଣାର ସତ୍ୟତା ଜାଣିବା ପାଇଁ ପିଲାଟିକୁ ନେଇ ପୁଅ ବାହାରିଲା ହୋଟେଲ ଅଭିମୁଖେ। କିଛି ବାଟ ଯିବା ପରେ ରାସ୍ତା କଡ଼ରେ ତାଙ୍କରି ବ୍ୟାଗ୍ଟି ପଡ଼ିଥିଲା। ତାକୁ କିଛି କୁକୁର ଚାଟୁଥିବାର ସେ ଦେଖିଲେ। ପାଖରେ କିଛି କାଉ ରା ହେଉଥିବାର ମଧ୍ୟ ଦେଖିଲେ। ସେଇଠି ଗାଡ଼ି ଅଟକାଇଲେ। ଦେଖିଲେ ଗଛ ଛାଇରେ ଛିଣ୍ଡା ପୋଷାକ ପିନ୍ଧିଥିବା ଲୋକଟିଏ ଖୁବ୍ ଖୁସି ଥିଲା। ସେ ପେଟରେ ହାତ ବୁଲାଇ ମନେ ମନେ କହୁଥାଏ କି, ଠାକୁରେ ମନ କଥା ଏତେ ଦିନେ ବୁଝିଲେ। ମନକୁ ମନ ସେ କହିବାକୁ ଲାଗିଥାଏ, ପନିର ଖାଇବାକୁ ଦେଲେ ହୋଟେଲ ବାଲା ସିନା ଭାତ ଡାଲି ଦେବେ, ଏତେ ପନିର ମୋ ଭଳି ଗରିବକୁ ତୁମ ବିନା କିଏ ଦେଇଥାନ୍ତା। ଠାକୁରେ ମୋ ପାଇଁ ତୁମେ ରାସ୍ତା କଡ଼ରେ ରଖିଥିଲ, ହେଲେ ଯାହା ପାଇଁ ଏ ଖାଦ୍ୟ ଯାଉଥିଲା ତାକୁ ବି ଉପାସ ରଖ ନାହିଁ ଠାକୁରେ। ତାର ମଙ୍ଗଳ କର। ଲୋକଟିର ସୁଖ ମୁଖା ହସ, ଆଖିର ତୃପ୍ତିର ଚାହାଣୀ ଦେଖିଲେ ମନେ ହେଉଥିଲା ଯେମିତି ମରୁବାଲିରେ ମନ୍ଦାକିନୀର ପ୍ରଭାବ ଝୁଟୁଛି। ଏଣେ ପିଲାଟି ଉପରେ ବାବୁଙ୍କ ମନରେ ସୃଷ୍ଟି ହୋଇଥିବା କ୍ରୋଧ ଓ ସନ୍ଦେହର ପାହାଡ଼ ଧୂଳିସାତ୍ ହୋଇଯାଇଥିଲା। ସତରେ କ'ଣ ଭୋକିଲାକୁ ଖୁଆଇଲେ ଏତେ ତୃପ୍ତି ମିଳେ? ଏହା ସେ କେବେ ବି ଆଗରୁ ଅନୁଭବ କରିନଥିଲେ। ପରମାତ୍ମାକୁ କୃତଜ୍ଞତା ଦେଲାବେଳେ ତାଙ୍କ ଆକଣ ଭଳି ଯାଉଥିଲା। ଚାହିଁଲେ ପିଲାଟିକୁ। ପିଲାଟି କହିଲା, ବାବୁ ମୋ ପକେଟରେ ଥିବା 500 ଟଙ୍କିଆଟି ବି ମୁଁ ବାଟରୁ ପାଇଥିଲି। ଏ ସାରା ଦୁନିଆ ଯାହାର, ସେ ହିଁ ସମସ୍ତଙ୍କ ଦାୟିତ୍ୱ ନିଅନ୍ତି ବାବୁ।